ତ ଆଜିର ମୋ ଦିନ ଷ୍ଟାର୍ଟ ହେଉଛି ହସ୍ପିଟାଲ ଯିବା ପାଇଁକା। ତ ମୁଁ ଏବେ ଅଟୋରେ ଯାଉଛି ସାଙ୍ଗ ସହିତ ହସ୍ପିଟାଲ। ଆଉ ଅଟୋ ଅଙ୍କଲଙ୍କର ତେଲଟା ଟିକେ କମ୍ ଅଛି ବୋଧେ, ତ ଅଟୋ ଅଙ୍କଲ ଆସିଛନ୍ତି ତେଲଟା ପକାଇବା ପାଇଁକା। ଆଉ ତାପରେ ମୁଁ ଏବେ ହସ୍ପିଟାଲରେ ଆସିକି ପହଞ୍ଚି ସାରିଛି ଆଉ ଗୋଟେ ଲମ୍ବା ଲାଇନରେ ୱେଟ୍ କରିଛି ମୋର ଟେଷ୍ଟ ଆଣ୍ଡ ଅଲ୍ ପାଇଁକା। ଆଉ ଦେନ୍ ମୁଁ ଲଞ୍ଚ ପାଇଁକା ରୁଟି ଆଉ ଗୋଟେ ମିକ୍ସ କରି ଖାଇ ଦେଇଥିଲି, because ମୋତେ ତେଲ ଆଉ ମସଲାକୁ ପୁରା ଆଭଏଡ଼୍ କରିବା ପାଇଁକା ଡକ୍ଟର କହିଛନ୍ତି। ଦେନ୍ ଏବେ ସବୁ ମୋର ହସ୍ପିଟାଲ କାମ ସାରିକି କିଛି ଫ୍ରୁଟ୍ସ ନେଇକି ଯାଉଥିଲି, because fruits ହିଁ ମୋତେ ଖାଇବାର ଅଛି। ଏବେ ମୋ ଦେହଟା ଟିକେ ବେଶୀ ଖରାପ ଅଛି। ମୋତେ PCOD ହେଇଯାଇଛି, ଯେଉଁଟାକି ଏବେ ତ ବହୁତ ସାରା ପିଲାମାନଙ୍କୁ ହେଉଛି। ବାକି ଏଇଟା ଯଦି ଏବେଠୁ କ୍ୟୁର୍ ନ କରିବ, ଦେନ୍ ଆଗକୁ ଗଲେ ବହୁତ ପ୍ରୋବ୍ଲେମ୍ସ ହେବ। ଆଉ ଏଠି ମୋ ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛନ୍ତି। ପିସିଓଏସ୍ ହେଇଛି ମୋର। ହାତ କାହିଁକି ସେମିତି କରି ରଖିଛୁ? ବ୍ଲଡ୍ କାଢିଦେଲେ, ବହୁତ କଷ୍ଟ ହେଲା ନା? ତ ଏଇଠି ଆମେମାନେ ମିଶିକି ଯାଉଥିଲୁ ବସ୍ରେ ଆମ ହଷ୍ଟେଲ, ମୋ ସାଙ୍ଗ 2 ଜଣ ଆଉ ମୁଁ। ତାର ବି PCOS ହେଇଛି ଆଣ୍ଡ ମୋର ବି PCOD ବାହାରି ଯାଇଛି। କଣ ବିକୁଛ ଆଉ ତମେ? ଏଇଠି ଦେଖନ୍ତୁ ସେଲି। ଆଇସ୍କ୍ରିମ୍ ବିକୁଛୁ? କି କି ଆଇସ୍କ୍ରିମ୍ ଅଛି? ଏତେ ସୁନ୍ଦର ଆଇସ୍କ୍ରିମ୍, ହଉ ତୁ ଖାଇଦେ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଥିବ ଯେ ଏଇ କୋକିଳ କଣ୍ଠ ଭଏସ୍ଟି କାହାର? ମୁଁ ହେଲା ସୁବ୍ରତର ସାଙ୍ଗ ଶ୍ରାବଣୀ। ଦୟାକରି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.